ସ୍ରଷ୍ଟାଙ୍କ ସଙ୍ଗେ ସୃଷ୍ଟିର ସମ୍ପର୍କ କ'ଣ? ସୃଷ୍ଟି କିପରି ହେଲା? ଏହାର ମରକୋଚ କ'ଣ? ନାମୀଙ୍କ ସଙ୍ଗେ ନାମର ସମ୍ପର୍କ କ'ଣ? ନାମ ଓ ନାମୀଙ୍କ ସଙ୍ଗେ ମୋର ଓ ଜଗତର ସମ୍ପର୍କ କ'ଣ? କିପରି ଭାବେ ସୃଷ୍ଟିଚକ୍ର ଚାଲିଛି? ମୋର ଜୀବନରେ ମୂଳରେ କ'ଣ? ମୋର ଗନ୍ତବ୍ୟ କ'ଣ? ଏହିଗୁଡ଼ିକ ସମ୍ବନ୍ଧରେ ଅନ୍ତର୍ମୁଖୀ ହୋଇ ଅନୁଧ୍ୟାନ ଅର୍ଥ ଚିନ୍ତା ମନେ ମନେ ନାମ କରିବାକୁ ହୁଏ। ଆଉ ନାମର ଅର୍ଥ ଅର୍ଥାତ୍ ଗନ୍ତବ୍ୟ ସମ୍ବନ୍ଧରେ ଚିନ୍ତା କରିବାକୁ ହୁଏ। ନାମ ସାର୍ଥକ ହୁଏ ନାମୀଙ୍କ ଠାରେ। ପୁଣି ନାମୀ ଛଡ଼ା ନାମ ନାହିଁ। ନାମ ନାମୀ ଅଭେଦ। ଅର୍ଥ ଚିନ୍ତାର ମଧ୍ୟ ଦେଇ ଆମମାନଙ୍କ ଉପଲବ୍ଧି ମଧ୍ୟରେ ଆସେ ଯେ ନାମ ନାମୀଙ୍କ ସଙ୍ଗେ ଆମମାନଙ୍କର ଅଚ୍ଛେଦ୍ୟ ସମ୍ପର୍କ। ଏଇଟା ଯେତେବେଳେ ବୋଧ ମଧ୍ୟରେ ଆସେ ସେତେବେଳେ ଏହା ତୁଳନାରେ ଆଉ ସବୁ କିଛି ଅଲଗା ଲାଗେ। ନାମ ନାମୀଙ୍କ ଠାରେ ରତି ହେଲେ ହିଁ ହୋଇଗଲା। ସେତେବେଳେ ଜଗତର କୌଣସି ଆକର୍ଷଣ ହିଁ ମଣିଷକୁ ବିଚଳିତ କରିପାରେ ନା।